हमें लक्ष्य मैंने रिंडी करी।
ଦାବି କରିବ ଆଜି ସରକାରଙ୍କୁ ଜଣେ ନେଉଛି ଚୁଲି ମାନେ ଭାଙ୍ଗିଦେଲେ ଏକା ଆମର ଜୀବନ ଖୁସି ରହିବେ ଖୋଲିଥିବେ କରୁଛନ୍ତି ସିର୍ବି ପୁଲିସ ଆସିକି ଆମକୁ ଧମକ କରୁଛନ୍ତି ବଙ୍ଗିଆ ଆଦିବାସୀମାନଙ୍କୁ ହେ ବିରତ କ'ଣ ଆମେ ସିର୍ବି ବିରତ ନାହିଁ ପୁଲିସକୁ ବିରତ ନାହିଁ ଯେ ଆମର ବିରତ ଆସିଛି ପାଣି ତାଙ୍କ ବିରତ ପାଇଁ ଆମେ ଆଜି ସୁପ୍ରିମକୋର୍ଟ ଯଦି କହିବା ନିୟମଗିରି ନେବା ବେଦାନ୍ତ ବୋଲି କେମିତି ନାଇଁ ସେଟା ଦିଆ ହେବ ନା କେମିତି ଆମେ ଜାଣିଦେଲେ ସିନା ସେ ବେଦାନ୍ତ ନେବେ ଆମେ ନିୟମଗିରି ଡଙ୍ଗର ଅଛି ବୋଲିକରି ଆମର ଭାରତ ସାର ଲୋକମାନେ ବଞ୍ଚି ପାରୁଛି ରହିପାରୁଛି ସୁପ୍ରିମକୋର୍ଟ ଆଜି ଜାଣିଦେବା ଦେଲେ ମଇଦ ଆମେ ଛାଡ଼ିବୁ ନାହିଁ ମରଲେ ମଇଦ ଜୀବନ ଦେବୁ ସିନା ଆମର ନିୟମଗିରି ବାହାର ଦେଇପାରିବୁ ନାହିଁ ଆମେ ଡଙ୍ଗୁଡ଼ିଆ ଆଦିବାସୀ ନିୟମ ଡଙ୍ଗର ଅଛି ବୋଲିକରି ଆମେ ବଞ୍ଚିପାରୁଛି ଆମେ ରହିପାରୁଛି ହେଲା ଯେ ଏବେ ତ ବେଦାନ୍ତ ବନ୍ଦ କରିଛେ ନା କେତେ ଦିନ ଲାଗିବ ସେଟ ନାହିଁ ବୋଲି ସେଟା ତ ପୁରା ବନ୍ଦ କରିବାର ପର୍ବ ଆଜ୍ଞା ସେଟା ତ ଦାଳ ପକାଇବାର ପର୍ବ ଆଜ୍ଞା ଏ ଫ୍ୟାକ୍ଟ୍ରିକୁ ଭାଙ୍ଗି ଦେଲେ ଏକା ଆମର ଲୋକମାନେ ରହିପାରିବେ ବଞ୍ଚିପାରିବେ ଏଟା ନ ଭାଙ୍ଗିଲେ ହେଇପାରିବ ନାହିଁ ସୁପ୍ରିମକୋର୍ଟ ଯଦି କହିବା ନିୟମଗିରି ଯେ ବେଦାନ୍ତ ନେବା ବୋଲି ସୁପ୍ରିମକୋର୍ଟ ନିୟମଗିରି ନିୟମ ହେଲେ ସୁପ୍ରିମକୋର୍ଟ ତିଆରି କରିଛି କି ନିୟମ ଡଙ୍ଗର ନିଜେ ଆମର ଡଙ୍ଗରିଆ ଆଦିବାସୀର ସାର ନାହିଁ ଆର ବପାର ନାହିଁ ସେ ସରକାର ଜାଗା ନାହିଁ ଏଟା ଆମର ରାଜ୍ୟ ଆମର ପ୍ରତିର ଲୋକମାନେ କେମିତି ବଞ୍ଚିପାରିବେ ନିୟମଗିରି ଅଛି ବୋଲିକରି ପାଣି ପବନ ସବୁ ଦାସ ବାଦ ସବୁ ହେଇଛି ସୁପ୍ରିମକୋର୍ଟଙ୍କର ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ପ୍ରଥମରୁ ଆମେ ଯେତେବେଳେ ଆପ୍ଲିକେସନ ଦେଇଥିଲୁ ନିଜେ ମୁଁ ପିଟିସନର ଥିଲି ସେତେବେଳେ ସ୍ୱଷ୍ଟ ଭାବରେ ଅଛି ଯେ ନିୟମଗିରିରେ ଖଣି ଖନନ ହୋଇପାରିବ ନାହିଁ ଏବଂ ଖଣି ଖନନ ଯଦି କୌଣସି ପ୍ରକାର ନିଷ୍ପତ୍ତି ପୂର୍ବରୁ ଯଦି କମ୍ପାନୀ କୌଣସି କନଷ୍ଟ୍ରକ୍ସନ କରେ ଆଲୁମିନା ପ୍ଲାଣ୍ଟ କରେ ତା ଅବୈଧ ତେଣୁ ଆଜି ବି ବେଦାନ୍ତ କମ୍ପାନୀର ଆଲୁମିନା ପ୍ଲାଣ୍ଟ ଲାଞ୍ଜିଗଡ଼ରେ ଅବୈଧ ବେଆଇନ ଅସାମ୍ବିଧାନିକ ତେଣୁ ତାର କୌଣସି ପ୍ରକାର ଏବେ ଫ୍ୟାକ୍ଟ୍ରି କରିବାର ଅଧିକାର ନାହିଁ ଏବଂ ଆଜି ସୁପ୍ରିମକୋର୍ଟର ଫାଇନାଲ ହିୟରିଂ ଅଛି ଜଜ୍ମେଣ୍ଟ ପରେ ଆସିବ କିନ୍ତୁ ଆମେ ଆଶା କରୁଛୁ ଯେ ଭାରତ ବର୍ଷର ସମ୍ବିଧାନ ଆଇନ ଏବଂ ଡଙ୍ଗୁରିଆ ଏବଂ ଧରଣା ଆଦିବାସୀମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ଆଖି ଆଗରେ ରଖିକରି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଭାରତ ସରକାର ମନ୍ତ୍ରଣାଳୟ ନେଇଛନ୍ତି ବା ଖଣି ଖନନ ବିରୁଦ୍ଧରେ ତାକୁ ସିଏ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଦେବେ ତାକୁ ଆପ୍ରୁଭ୍ କରିବେ ସମ୍ବିଧାନକୁ ଆହୁରି ମର୍ଯ୍ୟାଦା ଦେବେ ନାହିଁ ସୁପ୍ରିମକୋର୍ଟ କ'ଣ ମାନେ କାହା ସପକ୍ଷରେ ଦେବ ମୁଁ କହୁଛି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ହେଇଛି ଏଇଠି ନିୟମ ହୋଇପାରିବ ନାହିଁ ସାମ୍ବିଧାନିକ ଆଇନ ସବୁ ଦୃଷ୍ଟିରୁ ସୁପ୍ରିମକୋର୍ଟ ତାକୁ ଏଣ୍ଡୋର୍ସ କରିବେ ସମର୍ଥନ ଦେବେ ଏବଂ ତାକୁ ଆପ୍ରୁଭ୍ କରିବେ ତେଣୁ କୌଣସି ପ୍ରକାରେ ସପକ୍ଷରେ ସୁପ୍ରିମକୋର୍ଟର ଲୋକଙ୍କ ସପକ୍ଷରେ ଯିବ ନିୟମଗିରି ସପକ୍ଷରେ ଯିବ ମାଟିର ସୁରକ୍ଷା ସପକ୍ଷରେ ଯିବ ସମ୍ବିଧାନ ସପକ୍ଷରେ ଯିବ ନଯିବାର କାରଣ କିଛି ନାହିଁ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଯିବ କାରଣ ବେଦାନ୍ତ କମ୍ପାନୀ ବାରମ୍ବାର ହାଇକୋର୍ଟରେ ଆରିଛି ଏଇଠି ଏକ୍ସପାନ୍ସନ୍ ପାଇଁ ବେଦାନ୍ତ କମ୍ପାନୀକୁ ନିୟମଗିରିରେ କୌଣସି ଯେଉଁ ବେଆଇନ କନ୍ଷ୍ଟ୍ରକ୍ସନ୍ ହେଇଛି ସେଇଟା କମ୍ପାନୀର ଦୋଷ 5,000 କୋଟି କି 10,000 କୋଟି ଖର୍ଚ୍ଚ ହେଲା ସେ ବେଆଇନ ଭାବରେ ଖର୍ଚ୍ଚ କରିଛି ତେଣୁ ଆମେ ଆଜିର ଏ ଯୋଉ ସମାବେଶ ଆଜି ହେଉଛି ଇଏ ଲକ୍ଆପ୍ ନୁହଁ ଲକ୍ଆପ୍ କରିକି ବର୍ତ୍ତମାନ ଫ୍ୟାକ୍ଟ୍ରି ଚାଲିଛି ଇଏ ମିଛ କଥା କହୁଛି ଏବଂ ବର୍ତ୍ତମାନ ବକ୍ସାଇଟ୍ ବି ବାହାରୁ ଅଣାଯାଉଛି ଆମେ ଚାହୁଁଛୁ ଯେ ନିୟମଗିରିର ସୁରକ୍ଷା ବଂଶଧାରାର ସୁରକ୍ଷା ଏବଂ ଏ ଆଦିବାସୀମାନଙ୍କର ସୁରକ୍ଷା ପାଇଁ ଏଇଠୁ କମ୍ପାନୀକୁ ହଟେଇ ଦିଆଯାଉ ଡିସମେଣ୍ଟଲ କରାଯାଉ ନହେଲେ ଲୋକେ ଏ କମ୍ପାନୀକୁ ଚଲେଇ ଦେବେ ନାହିଁ ଏଇଠୁ କମ୍ପାନୀ ବନ୍ଦ ହେବା ଦରକାର ନିୟମଗିରିର ସ୍ୱାର୍ଥ ଦୃଷ୍ଟିରୁ ନିୟମଗିରି ଆମ
ତେବେ ଉନ୍ନତି କେମିତି ହେଉଛି ଏମାନଙ୍କର ଜୀବିକାର କାଣ ଜୀବିକା ଏମାନେ ପାଇପାରୁଛୁ ନା ଯେମାନେ ଜମି ହରାଲେ ମୁଁ ସେ ଜବାବ କରୁଛି ଆମେ ଜାଣିଛୁ କେଉଁ ପ୍ରକାର ପୋଲିସ ବଳ ପ୍ରୟୋଗ କରାହେଲା ଆମେ ଜାଣିଛୁ କେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଏମାନେ ଲୋକ ଠକିକିରି ଜମି କରି ହଡପ କରିକି ନେଇଗଲେ ସେଟା ଆମେ ଭୁଲି ନାହିଁ କିନ୍ତୁ ସେମାନେ ତାଙ୍କର ଯେନ୍ କାମ କରିକି ଯାଇଥିଲେ ଷଡ଼ଯନ୍ତ୍ର କରିକି ଯାଇଥିଲେ ତା ଆପଣ ବର୍ତ୍ତମାନ ଧୋଉଛନ୍ତି ଆଗାମୀ ଦିନରେ ମହିଳା କହିମି ଏ ଆନ୍ଦୋଳନକେ ଆମେ ସଫଲ କରିବ ଆର୍ ଗୋଟେ ଦିନ ଦିନେ ଦିନେ ଆସବା ଯେ ଆମେ ସବୁଦିନ ଲାଗି ଏ ଦାନା ଯେ ନେଇ ପକେଇଛେ ଷଡ଼ଯନ୍ତ୍ର କରିକି ଆମେ ଦାନା ପକେଇଦେବ ଆର୍ ଟିକେଟ୍ କାଟିଦେବୁ ସେ ଲୋକେ କେନ ଟିକେଟ୍ କାଟିବ ଟ୍ରେନ୍ ଟିକେଟ୍ ମୁଁ ସେ ଏୟାର ଟିକେଟ୍ କାଟିଦେବୁ ସେ ପାଉଣ୍ଡି ଲାଗୁଡ଼େ ମାନେ ଖୋଲାବା କିନିକେ ଲଣ୍ଡନକେ ଖୋଲାବା ସେ ସମଗ୍ର ଜନଆନ୍ଦୋଳନକାରୀର ଯୋଦ୍ଧା ଏବଂ କଳାହାଣ୍ଡିର ସମଗ୍ର ଯୋଦ୍ଧାଙ୍କୁ ମୁଲାଲ ସଲାମ ଜଣାଉଛି ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି ସାମ୍ବାଦିକ ବନ୍ଧୁମାନଙ୍କୁ ମୁଲାଲ ସଲାମ ଜଣାଉଛି ବନ୍ଧୁଗଣ ଆଜି ଯେଉଁ ସଭା ଲାଞ୍ଜିଗଡ଼ଠାରେ ହେଉଛି ସେ ସଭାର ଉଦ୍ଦେଶ୍ୟ ଏକ ଭିନ୍ନ ପ୍ରକାରର ଉଦ୍ଦେଶ୍ୟ ମୁଁ ସେହିମାନଙ୍କୁ ବିଶ୍ୱାସ କରେ ଯିଏ ଯେଉଁମାନେ ପିଲାବେଳେ ଯାହା କହିଥିଲେ ଗୋଟେ ଲଢେଇ କରିବୁ ଜୀବନ ତମାମ କରିବୁ ସେଇ ଲଢେଇରେ ରହିବୁ ଜୀବନ ତମାମ ରହିବୁ ମୁଁ ସେଇଥିପାଇଁ ଜମିଆ ଝରିଆ ସମସ୍ତ ଜନ ଆନ୍ଦୋଳନକାରୀମାନଙ୍କୁ ରାମସଲାମ ଜଣାଉଛି ସେହିମାନେ ଆଜି ନିୟମଗିରି ସୁରକ୍ଷା ଆନ୍ଦୋଳନରେ ରହିଛନ୍ତି ଆଜୀବନ ରହିବେ ଜୀବନ ତମାମ ରହିବେ ଭାରତୀୟ କମ୍ୟୁନିଷ୍ଟ ବାର୍ତ୍ତା ହେଉଛି ସମଗ୍ର ଭାରତବର୍ଷର କମ୍ୟୁନିଷ୍ଟ ପାର୍ଟିର ବାର୍ତ୍ତା ନିୟମଗିରି ବଞ୍ଚିବ ସିପିଆଇର ବାର୍ତ୍ତା ବେଦାନ୍ତ ହଟିବ ଏ କମିଟମେଣ୍ଟ ଆମେ ଦେଇଛୁ ଆଜି ଦେଉଛୁ ଭବିଷ୍ୟତରେ ଦେବୁ ଆମ ବୀର ଯୋଦ୍ଧା ଜୀବନ ସୁରକ୍ଷା ପାଇଁ ଗୋଟିଏ ବିଚାର ରଖିବା ଦରକାର ଯେଉଁମାନେ ଆମ ଆନ୍ଦୋଳନରେ ଭବିଷ୍ୟତରେ ଥିଲେ ନିୟମଗିରିକୁ ସୁରକ୍ଷା କରିବା ପାଇଁ ଜବାବ ଦେଇଥିଲେ ସାମିଲ ହୋଇଥିଲେ ଆଜି ଦୁସରା ପ୍ରକାର କଥା କହୁଛନ୍ତି ଇଏ ବାପ ନେଇ ଚାଲେଗା ନିୟମଗିରି ରହିବ ବେଦାନ୍ତ ହଟିବ ଏଇ କଥାରେ ଯୋଉ ନେତା ଆମ ସାଙ୍ଗରେ ରହିବ ସିଏ ଆମର ନେତା ଯିଏ ଆମର ଦୁଇ ପ୍ରକାର କଥା କହିବ ଦୁଇ ପ୍ରକାର କଥା କହିବ ସିଏ ଆମର ନେତା ତେଣୁ ଯଦି କଳାହାଣ୍ଡିର ଯେଉଁମାନେ ଜନପ୍ରତିନିଧି ଯେ ଗରିବ ଲୋକର କଥା ରହିବା କଥା ଯିଏ ଦାବିର ବିଚାର ପାଇଁ ରହିବା କଥା ଯିଏ ସବୁବେଳେ ଯଦି ରହିବ ଲଢେଇରେ ରହିବ ଆନ୍ଦୋଳନ ରହିବ ସେ ଆମର ନେତା ହେବ ତାହେଲେ ଆମେ ତାକୁ କଦାପି କ୍ଷମା ଦେଇପାରିବୁ ନାହିଁ ଏ ବିଜୟ ହେଇଛି ବେଦାନ୍ତ ଆଜି କହୁଛି ତାରା ପକେଇବ ବେଦାନ୍ତ ଏ ବିଜୟ ହେଇଛି ସେଇ ଆଦିବାସୀ ମାନଙ୍କର ବିଜୟ ପିଆଜ ଗୋଟିଏ ସପ୍ତାହ ଆମର ଲଢେଇ କରିଛନ୍ତି
ଜୀବନ କିଅନ୍ତା କି ମଗେ ପାଓନ୍ତା କି କମ୍ପାନୀ ବାହାର ମାନେ କି ବାପ କିଣେ ଯେ ମା ନିୟମଗିରି ଅନ୍ତର୍ଗତ ସୁପ୍ରିମକୋର୍ଟ ରହିଅନି ଦାୟିତ୍ୱ ଆମେ ସୁପ୍ରିମକୋର୍ଟ ହାଇକୋର୍ଟ ରହିଅନି ଦାୟିତ୍ୱ କିଏ ଆମେ ସୁପ୍ରିମକୋର୍ଟ ମା ସୁପ୍ରିମକୋର୍ଟ ରହେ ମାଙ୍ଗେ କୌଶଳ ପଶ୍ଚିମ ତାରିଖ ଦରକାର ଜୀବନ ଜୀବନ ସୁପ୍ରିମକୋର୍ଟ ଆମେ ସୁପ୍ରିମକୋର୍ଟ ହିଁ ତାର ଅଧିକରଣ ହିଁ ସୁପ୍ରିମକୋର୍ଟ ଆମକୁ ପଚାର ନ ପଚାର କରି ସୁପ୍ରିମକୋର୍ଟ ରାୟ ଦେବାକୁ ସେ ଦାୟିତ୍ୱ ଦେଇନାହାନ୍ତି ସୁପ୍ରିମକୋର୍ଟ ଦାୟିତ୍ୱ ଦେବ ନାହିଁ ଆମ ରାଜ୍ୟକୁ କାହାକୁ ପଚାର ବିଚାର କରି ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଛି ଆମ ନିୟମଗିରି ଅନ୍ତର ଭିତରେ ପାଣି ପବନ